ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଇଗଲା 2-3 ଦିନ ଆଗ ଅପେକ୍ଷା ବହୁତ ବେଟର୍ ପୋଜିସନ୍ ଅଛି ଆମ୍ବେ ହଁ ଆଗ ଅପେକ୍ଷା ବହୁତ ବେଟର୍ ସେମାନେ କେତେ ଗୁଡ଼ାକ ଆପଣଙ୍କର ନୂଆପଡ଼ା ଗଜପତି ଏମିତି 2-3ଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ବାକି ଭଲ ବର୍ଷା ହେଇଛି ଯେଉଁ ବର୍ଷାଟା ହେଇଗଲା 2-3 ଦିନ ଧରିକିରି ଏଇଟା ଚାଷୀମାନଙ୍କୁ ସହାୟକ ହେବ ମୋଟାମୋଟି 196 ବ୍ଲକ୍ରେ ବହୁତ ଭଲ ବର୍ଷା ହେଇଛି ଏବଂ 50 ମିଲିମିଟର ଉପରେ ବର୍ଷା ହେଇଛି ତେଣୁ ଆମେ ଭାବୁଛୁ ଯେଉଁ ଆଶଙ୍କା ଥିଲା ତେଣୁ ଏଇ ବର୍ଷାଟା ଚାଷୀମାନଙ୍କୁ ବଞ୍ଚେଇ ନେବ ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହୋଇପାରିବ ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାଯାଇଛି SRC ସହିତ ବାରମ୍ବାର ମୁଁ କଥା ହେଉଛି ଏବଂ SRC ମଧ୍ୟ ଏ ଭିତରେ 2 ଚିଠି କଲେକ୍ଟରମାନଙ୍କୁ ସବୁ ଦେଇସାରିଛନ୍ତି ସବୁ ଦେଖିବା ପାଇଁ ତ ମୋଟାମୋଟି ସ୍ଥିତି ଠିକ୍ ଅଛି ନାଇଁ ନାଇଁ ସେଇଟା ଆପଣଙ୍କର ସବୁଦିନର ଟାକ୍ସ ଆପଣ ଦେଖିବେ କଲେକ୍ଟର୍ସମାନଙ୍କର ସେଇଟା ଆଉ ଗୋଟେ ମେଜର କାମ ସବୁବେଳେ ବନ୍ୟା ବାତ୍ୟା ମରୁଡ଼ିକୁ କିପରି ଭାବରେ ମୁକାବିଲା କରାଯାଇପାରିବ ଏଇଟା କଲେକ୍ଟର୍ସମାନଙ୍କର ସବୁଦିନିଆ ନୀତିଦିନିଆ କାର୍ଯ୍ୟକ୍ରମ